ତ ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେର ନାଁ ହେଲା ରଜ ପର୍ବ। ଉପକ୍ରମ: ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ତଥା ବିଶିଷ୍ଟ ପର୍ବ ରୂପେ ପରିଗଣିତ। ପ୍ରତ୍ୟେକ ଓଡ଼ିଆ ଏ ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ବିଶେଷତଃ ଏହା ଝିଅମାନଙ୍କ ପାଇଁ ମୁଖ୍ୟ ଅଟେ। ଓଡ଼ିଆ ମାସ ଆଷାଢ଼ରେ ରଜ ସଂକ୍ରାନ୍ତି ପଡ଼େ, ଯାହାକୁ ମିଥୁନ ସଂକ୍ରାନ୍ତି ମଧ୍ୟ କହନ୍ତି। ଇଂରାଜୀ ମାସ ଅନୁଯାୟୀ ପ୍ରାୟତଃ ଜୁନ୍ ମାସ ଅଧା ବେଳକୁ ରଜ ସଂକ୍ରାନ୍ତି। ଜୁନ୍ ମାସର ପ୍ରାୟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ରଜ ଉତ୍ସବ ପାଳିତ କରାଯାଏ। ପର୍ବ ପାଳନ: ରଜ ପର୍ବରେ ଅନ୍ୟ ସବୁ ପର୍ବପର୍ବାଣୀ ଠାରୁ କିଛି ନିଆରା ଓ ଅଲଗା ବିଶେଷତ୍ୱ ରହିଛି। ଏହା 3 ଦିନ ଧରି ପାଳନ କରାଯାଏ। ରଜ ପୂର୍ବ ଦିନକୁ ସଜବାଜ ଓ ସେହି ଦିନ ରଜ ପାଇଁ ଯାହା ସବୁ ଆବଶ୍ୟକତା, ତାହା ଯୋଗାଡ଼ କରାଯାଏ। ଦାନ୍ତକାଠି ଭାଙ୍ଗିକରି 3 ଦିନ ପାଇଁ ରଖିଦିଆଯାଏ। ପିଠା ପ୍ରସ୍ତୁତି ପାଇଁ ଚୁନା କୁଟାଯାଏ। ନୂଆ ଲୁଗା ସହିତ ଯାହା ସବୁ ଆନୁଷଙ୍ଗିକ ପଦାର୍ଥ ଦରକାର, ତାହା ମଧ୍ୟ କିଣାଯାଏ। ସଜବାଜ ପରଦିନକୁ ପହିଲି ରଜ କୁହାଯାଏ, ଯେଉଁଦିନ କି ବହୁତ ଆକର୍ଷଣୀୟ। ସେଦିନ ଭୋରରୁ ଝିଅମାନେ ବିଛଣାରୁ ଉଠି ଗାଧୋଇ ଆସନ୍ତି। ସିନ୍ଦୁର ଓ ଚନ୍ଦନ କପାଳରେ ଲଗାନ୍ତି। ପାଦରେ ଅଳତା ଓ ଆଖିରେ କଜଳ ନାଆନ୍ତି। ମୁଣ୍ଡବାଳକୁ ସୁନ୍ଦର ଭାବରେ କୁଣ୍ଡାଇ ଜୁଡ଼ା ବା ବେଣୀ ବାନ୍ଧନ୍ତି। ଘରେ ପିଠାପଣା ସବୁ ଖାଇସାରି ମିଳିମିଶି ଗାଁ ବୁଲି ବାହାରନ୍ତି। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ତୃତୀୟ ଦିନ ଶେଷ ରଜ। ତା ପରଦିନ ଭୂଇଁ ଦହନ ହୁଏ। କେହି କେହି ମଧ୍ୟ ତୃତୀୟ ଦିନଟିକୁ ଭୂଇଁ ଦହନ ବୋଲି ମାନିଥାନ୍ତି। ଶେଷ ରଜ ବାସି ଦିନ ଲଙ୍ଗଳ ଲୁହାକୁ ଗୋଟିଏ ପିଢ଼ାରେ ଡେରି ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରାଯାଏ। ସେହି ଲୁହା ଲଙ୍ଗଳରେ ଲାଗେ। ତାପରେ ସେଥିରେ ଭୂମି ଚାଷ କରାଯାଇଥାଏ। ରଜ ପର୍ବର କିଛି ନିୟମ ରହିଥାଏ। ଏହି 3 ଦିନ ଚାଷ କରାଯାଏ ନାହିଁ, ମାଟି ଖୋଳାଯାଏ ନାହିଁ, ଖାଲି ପାଦରେ ଭୂମି ଉପରେ ଚଲାଯାଏ ନାହିଁ। ଏହି ସମୟରେ ଗଛରୁ ଡାଳ ଭଙ୍ଗାଯାଏ ନାହିଁ କି ପତ୍ର ଛିଣ୍ଡାଯାଏ ନାହିଁ। ପ୍ରଥମେ ଗୁଆ ଖୋଳପାରେ ଜୋତା ତିଆରି କରି ରଜ ଦିନ ପିନ୍ଧା ଯାଉଥିଲା। ଏବେ ଅନ୍ୟାନ୍ୟ ଜୋତା ସବୁ ପିନ୍ଧା ଗଲାଣି। ରଜର ଏହି 3 ଦିନ କୌଣସି କାର୍ଯ୍ୟ କରାନଯାଇ ଗାଁ ସାରା ଲୋକେ ଚେସ୍, ପଶା ଖେଳ, ତାସ ଖେଳରେ ମାତନ୍ତି। ଯୁବକମାନେ ମଧ୍ୟ ରଜରେ ଢୋଲ ବାଜା ବଜାଇ କବାଡ଼ି ଖେଳ ଓ ଅନ୍ୟାନ୍ୟ ଖେଳର ପ୍ରତିଯୋଗିତା କରି ଆନନ୍ଦ ଉପଭୋଗ କରନ୍ତି। ରଜରେ ଦୋଳି ଖେଳ ହିଁ ମୁଖ୍ୟ ପ୍ରଥା ଅଟେ। ରଜର ପୋଡ଼ପିଠା ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ। ସବୁ ଘରେ ପୋଡ଼ପିଠାର ଆଦାନ ପ୍ରଦାନ ହୁଏ। ବାସ୍ତବରେ ଏହା ଏକ ଚିତ୍ତାକର୍ଷକ ଏବଂ ଆମୋଦଦାୟକ ପର୍ବ ଅଟେ। ଗ୍ରୀଷ୍ମର ପ୍ରବଳ ତାତି ପରେ ରଜଠୁ ବର୍ଷାର ଆଗମନ ହୁଏ। ରଜରେ କିନ୍ତୁ ବର୍ଷା ହୋଇଗଲେ ରଜ ମଉଜ ଫିକା ପଡ଼ିଯାଏ। ପ୍ରଚଣ୍ଡ ଖରା ପରେ ରଜର ଏହି ପାଗ ଖୁବ୍ କମ୍ ଭଲ ଲାଗେ। ରଜର ଏହି 3 ଦିନ କେମିତି କଟିଯାଏ, କେହି ଜାଣିପାରନ୍ତି ନାହିଁ। ଶେଷ କଥା, ଆମର ସବୁ ପର୍ବପର୍ବାଣୀ ସାଧାରଣତଃ କୃଷକମାନଙ୍କୁ ନେଇ ହୋଇଥାଏ। ରଜ ପର୍ବ ମଧ୍ୟ ଏହି କୃଷି ସଭ୍ୟତାରୁ ଉତ୍ପନ୍ନ ହୋଇଛି। ରଜ ପର୍ବ ଝିଅମାନଙ୍କର ପର୍ବ ହୋଇଥିଲେ ମଧ୍ୟ ପୁଅ ପିଲାମାନେ ଏହି ପର୍ବ ଆନନ୍ଦ ସହକାରେ ପାଳନ୍ତି। ବୈଶାଖ ଓ ଜ୍ୟେଷ୍ଠର ପ୍ରଚଣ୍ଡ ଉତ୍ତାପରେ ଜମି ଚାଷ ହୋଇଥାଏ। ରଜ ସମୟରେ ବର୍ଷା ହୋଇ ଜମିରେ ଧାନ ଗଛ ସବୁ ପାଣି ପାଇ ବଢ଼ିଯାଏ। ମାତା ଧରିତ୍ରୀ ରାଣୀଙ୍କ ପ୍ରତି ଏହି ରଜ ପର୍ବ ସମସ୍ତଙ୍କ ହୃଦୟରେ ଶ୍ରଦ୍ଧା ସୃଷ୍ଟି କରାଏ। ଏହି ପର୍ବ ଓ ଏହାର ସୁନ୍ଦର ପରମ୍ପରା ସବୁ ଆମ ଓଡ଼ିଶା ମାଟିର ଗୌରବ ଓ ଗାରିମା ବୃଦ୍ଧି କରେ।